ଏ ପାର୍ବଣ ଋତୁର ଫାଇଦା ଉଠେଇ କିଛି ଚୋରା ବେପାରୀ ସେମାନେ ଟାଉନ୍ ଭିତରକୁ ମଦ ଆଣିବା ପାଇଁ ଯୋଜନା କରୁଛନ୍ତି, ସେ ସମ୍ବନ୍ଧରେ ଆମ ପାଖରେ ସଠିକ୍ ଖବର ଥିଲା। ସେ ସମ୍ବନ୍ଧରେ ଆମେ ରାଉରକେଲାରେ ତାକୁ ଆମ ଯେଉଁ ସ୍ପାଇ ରଖାହେଇଛି ସେ ସ୍ପାଇ ମାଧ୍ୟମରେ ଆମେ ତାକୁ 21 ତାରିଖରେ କେସ୍ କରାହେଇଥିଲା। ସେଥିରେ 182 ଲିଟର ମଦ ଜବତ କରାହେଇଥିଲା, ଡୁପ୍ଲିକେଟ୍ ମଦ। ଆଉ ତାର ଯେଉଁ ବାକି ଷ୍ଟକ୍ ଥିଲା ସେ ସେଠି ଧରା ପଡ଼ିଲା ପରେ ତା ବାକି ଷ୍ଟକ୍କୁ ସେ ଏଠି ପଠାଇ ଦେଇଥିଲା। ସେ ସମ୍ବନ୍ଧରେ ଆମେ ଖବର ନେଇକି ଏଠି ରେଡ୍ କରାହେଲା। ଏଠି ରେଡ୍ରେ ଭାଙ୍ଗିଡ଼ି ବୋଲି ଗୋଟେ ଅଞ୍ଚଳରେ ଗାଁରେ ସେ ଜୟନ୍ତୀ ପାତ୍ର, ତାଙ୍କ ସ୍ୱାମୀ ନା ବଳଭଦ୍ର ପାତ୍ର, ତାଙ୍କର ଗୋଟେ ଢାବା ଅଛି। ସେ ଗୋଟେ ଘର ଭଡ଼ା ନେଇକି ଏ ମାଲ୍କୁ ଷ୍ଟକ୍ ରଖାହେଇଥିଲା। ଯେତେବେଳେ ରାଉରକେଲାରେ ଧରପକଡ଼ ହେଲା ସେ ମଦକୁ ଏଠି ଲୁଚା ହେଇଥିଲା ଗୋଟେ ରିମୋଟ୍ ଏରିଆରେ, ଯେଉଁଟାକି ସେମାନେ ଆଉ ଥରେ ସେଟାକୁ ସପ୍ଲାଏ କରାହେଇଥାନ୍ତା। ଯେଉଁଟାକି ଆମେ ସଠିକ୍ ଖବର ନେଇକି ଆମର ଏଠିକା ଯେଉଁ ବଣେଇ ଷ୍ଟାଫ୍ ଅଛନ୍ତି ସେମାନେ ତତ୍ପର ହେଇକି, ଆଉ ଏଇଟା ଗୋଟେ ସ୍ପେଶାଲ୍ ମିଶନ୍ ବି ଚାଲିଛି ଆମର ଏକ୍ସାଇଜ୍ରେ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ଏଥିରେ ଧରାହେଇଛି ଟୋଟାଲ 85 କ୍ୟାସ୍ ଧରାହେଇଛି। ଗୋଟେ କ୍ୟାସ୍ରେ 12 ପିସ୍ ଲେଖା ରହୁଛି, ଗୋଟେ ପିସ୍ ହେଉଛି 7.750 ml। ଟୋଟାଲ 765 ଲିଟର ମଦ ଧରାହେଇଛି। ଏଥି ସମ୍ବନ୍ଧରେ ଜୟନ୍ତୀ ପାତ୍ର ନାମକୁ ଧରାଯାଇଛି। ତାପରେ ତାର ସମ୍ବନ୍ଧରେ ଏମାନେ ଡୁପ୍ଲିକେଟ୍ ମଦ ଆଣିକି ତାକୁ ଏଠି ଲୋକାଲ ବ୍ରାଣ୍ଡ ଇଏ ବୋତଲରେ ପୁରେଇକି ଠିପି ମାରିକି ସେମାନେ ମାର୍କେଟକୁ ସପ୍ଲାଏ କରନ୍ତି। ସେ ସମ୍ବନ୍ଧରେ ଠିପି ବି ଧରାହେଇଛି ଆଉ ବୋତଲ ବି ଧରାହେଇଛି। ସେଟା ଏଇଟା ସବୁ ଅରୁଣାଚଳ ପ୍ରଦେଶର ମାଲ, ସେଟା ସେଠି ଶସ୍ତାରେ କିଣିକି ଏଠି ଆସିକି ବ୍ରାଣ୍ଡେଡ୍ ବୋତଲରେ ଅଧିକା ରେଟ୍ରେ ବିକିବା ପାଇଁ ଯୋଜନା କରୁଥିଲେ। ମ୍ୟାଡ଼ାମଙ୍କ ନାଁଟା ବି କାଟିଦେବ ଭାଇ ଦୂରନ୍ଦର ଅଳ୍ପ ଭର୍ତ୍ତି କର ପାଣି କର ବୋତଲ ସଜେଇକି ରଖିଛନ୍ତି ତା ଦେହରେ ଭର୍ତ୍ତି କରିବେ ନାଇଁ।